ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ନମ୍ବର 1, ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିଲେ ଶୁଭ ହୋଇଥାଏ। ନମ୍ବର 2, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇକି ଖାଆନ୍ତୁ। ନମ୍ବର 3, ବ୍ରଣ ଦାଗ ଲିଭାଇବା ପାଇଁ ହେଲେ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଦାଗରେ ମାରିଲେ ଦାଗ ଲିଭିଯାଏ। ନମ୍ବର 4, ଆଖି ତଳ କଳା ଦାଗ ଲିଭାଇବା ପାଇଁ ଲେମ୍ବୁ ରସ ସହିତ ବିଲାତି ରସ ମିଶାଇ କଳା ଦାଗରେ ଲଗାନ୍ତୁ। ବିବାହିତ ସ୍ତ୍ରୀ ଲୋକମାନେ ରାତିରେ ଚୁଟି ଖୋଲା ରଖି ଶୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 6, ସୂର୍ଯ୍ୟାସ୍ତ ପରେ କେବେ କ୍ଷୀର କିମ୍ବା ଦହି ବ୍ୟବହାର କର ଲୋକଙ୍କୁ ଦିଅନ୍ତୁନି, ବାହାର ଲୋକଙ୍କୁ ଦିଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ବାହାର ଲୋକକୁ ଦହି କ୍ଷୀର ଜମାରୁ ଦେବେ ନାହିଁ। ନମ୍ବର 7, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ନମ୍ବର 8, ଠାକୁର ପୂଜା କଲାବେଳେ ତଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସିକି ପୂଜା କରନ୍ତୁ ନାହିଁ, ଆସନ ପକାଇ ପୂଜା କରନ୍ତୁ। ଘରର ପାଣି ଟ୍ୟାପ୍ରୁ ନମ୍ବର 10, ପାଣି ଟଙ୍କା ଟପ ଟପ ରଖୁଥିବା ପଡ଼ିଲେ ଆଲମାରିର ଅଶୁଭ ହୋଇଥାଏ, ମୁହଁ ଦକ୍ଷିଣ ତୁରନ୍ତ ଦିଗକୁ ରଖନ୍ତୁ ମରାମତି ନାହିଁ, କରନ୍ତୁ। ଅନ୍ୟ ନାହିଁ, ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ, ଦକ୍ଷିଣ ଦିଗକୁ ରଖିବେନି କେବେ ବି। ନମ୍ବର 11, ଗଣେଶ ପୂଜା ଦିନ ଆକାଶରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ସ୍ଥାନରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ। ଗଣେଶ ପୂଜା ଦିନ କିଛି ଅଳେଇଚ ଆଣି ପାଣିରେ ପକାଇ ସ୍ନାନ କଲେ ବିଦ୍ୟା ବୃଦ୍ଧିରେ ସହାୟ ହୁଏ। ନମ୍ବର 13, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ, ମନ୍ଦିରରେ ପୂଜା କଲେ ମଙ୍ଗଳ ହୋଇଥାଏ। ଘରେ କେବେ ବି ରଖିକି ଶନି ଠାକୁରଙ୍କର ମୂର୍ତ୍ତି ପୂଜା କରିବେନି। ଘରେ ଲକ୍ଷ୍ମୀ ଠାକୁରାଣୀଙ୍କ ଠିଆ ହୋଇଥିବା ଫଟୋ ରଖନ୍ତୁ ନାହିଁ, ବସିଥିବା ଫଟୋ ରଖିଲେ ମଙ୍ଗଳ ହୋଇଥାଏ। ନମ୍ବର 15, ଘରେ ଅଚଳ ଘଣ୍ଟା ରଖନ୍ତୁ ନାହିଁ କିମ୍ବା ଘଣ୍ଟା ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ। ଘରେ କେବେ ବି ଦକ୍ଷିଣ କାନ୍ଥରେ ଘଣ୍ଟା ଲଗାଇବେନି। ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁରା ହୋଇଥିବା, ଗୁଡ଼ାଇ ହୋଇଥିବା ନଡ଼ିଆ ରଖିଲେ ଲକ୍ଷ୍ମୀ କୃପା ମିଳେ। ତୁଳସୀ ପତ୍ର ତୋଳିଲା ବେଳେ ଏହି ମନ୍ତ୍ର ପାଠ କରନ୍ତୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବିଧିନୀ ଆଧିବାଧ୍ୟ ହରାଂ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ପୂର୍ବକୁ ମୁହଁ କରି ଭଜନ କଲେ ଏବଂ ଦକ୍ଷିଣକୁ ମୁହଁ କରି ଶୟନ କଲେ ମଙ୍ଗଳ ହୋଇଥାଏ। ଜଗନ୍ନାଥ ମନ୍ଦିରକୁ 3ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ମଙ୍ଗଳ ହୋଇଥାଏ। ଘରେ ଅଶାନ୍ତି ଲାଗି ରହିଥିଲେ ଶନିବାର ଦିନ ଯଦି ମାଛ ଖାଉଛନ୍ତି ତାହେଲେ ମହୁରାଳି ମାଛ ଖାଆନ୍ତୁ ଏବଂ ମାଛ ପୋଡ଼ା ଖାଇଲେ ଦେହ ପାଇଁ ଉପକାର ହୁଏ। ନିଜ ଦେହର ଛାଇ ତୀର୍ଥସ୍ଥାନ ଏବଂ ଶ୍ମଶାନରେ ପରିସ୍ରା କରିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ଗରୁଡ଼ ଚିତ୍ର ଥିବା ଘଣ୍ଟିରେ ଘଣ୍ଟି ଘରେ ରଖିଲେ ଅଗ୍ନି ଭୟ, ଚୋର ଭୟ ଏବଂ ବଜ୍ର ଭୟ ଦୂର ହୁଏ। ବରର ଅଯୋଗ୍ୟ ବର୍ଷ ସହିତ କନ୍ୟାର ଯୁଗ୍ମ ବର୍ଷ ହେଲେ ବିବାହ ଶୁଭ ହୋଇଥାଏ। ଭୂମିରେ ପଡ଼ିଥିବା ଫୁଲରେ ଠାକୁର ପୂଜା କରନ୍ତୁ ନାହିଁ, କିନ୍ତୁ ବଉଳ ଫୁଲ, ଶେଫାଳି, ବେଲପତ୍ର ଓ ତୁଳସୀ ଭୂମିରେ ପଡ଼ିଲେ ବି ପୂଜା କରିପାରିବେ। ଗୋଟିଏ ଦିନରେ ଯଦି ବୋହୂ ବାପ ଘରେ ଏବଂ ଶାଶୁ ଘରେ ଭୋଜନ କରେ ତେବେ ଦୁର୍ଭାଗ୍ୟ ଆସେ। ଗୋଟେ ଦିନରେ କେବେ ବି କରିବେନି ଏମିତି। ଧଳା ପାରାର ମୂର୍ତ୍ତି ଘରେ ରଖିଲେ ମନରୁ ଦୁର୍ଭାବନା ଦୂର ହୋଇଯାଏ ଏବଂ ସଦ୍ଭାବନା ଆସେ। ଭୋଜନ କଲାବେଳେ ପିତ୍ତଳ କିମ୍ବା ତମ୍ବା ବାସନ ନଚେତ୍ କଦଳୀପତ୍ର କିମ୍ବା ଶାଳପତ୍ର ବ୍ୟବହାର କରନ୍ତୁ। ଆଜିକାଲି ତ ସବୁ ଷ୍ଟିଲରେ କରୁଛନ୍ତି, ତ ଆପଣ ଯଦି ପାରିବେ କରିବେ। ଘର ପାଖରେ କଇଁଆ ଗଛ, ତାଳ ଗଛ ଏବଂ ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ବିପଦ ଆଣିଥାଏ। ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରକୁ ଆଣନ୍ତି ନାହିଁ, ନହେଲେ ବହୁତ ଅସୁବିଧା ହେବ। ଦଶମୀ ଓ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀରେ ସିମ ଖାଆନ୍ତୁ ନାହିଁ। ତ୍ରୟୋଦଶୀ ତିଥିରେ ପିତା ମାତା ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୁଏ। ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାଇଲେ ତନ୍ତ୍ର ମନ୍ତ୍ର କଟିଯାଏ। ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ କ୍ଷୀର ହୁଅନ୍ତୁ ନାହିଁ, ମାନେ ଚୁଟି କାଟନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଜ୍ୱର କିମ୍ବା କାଶ ହେଉ ଜ୍ୱର କିମ୍ବା କାଶ ହେଉଥିଲେ ହେଉଥିବା ଲୋକଙ୍କୁ କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ପାନ ମଧୁରୀ, ଗୁରୁବାର ତୁଳସୀ, ଶୁକ୍ରବାର ଖସା ଓ ଶନିବାର ଅଦା ଖାଇ ଯାତ୍ରା କଲେ ଶୁଭ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ ଦୂରଯାତ୍ରା କରନ୍ତୁ ନାହିଁ, ଶୁଭ ଫଳ ମିଳିନଥାଏ। ଘରର କବାଟ ଝରକା ଉପରେ ପାଲଟା ଲୁଗା କିମ୍ବା ଗାମୁଛା ରଖନ୍ତୁ ନାହିଁ। ପିଲା ପାଇଁ ମା କ୍ଷୀର ନ ହେଉଥିଲେ 2 ଚାମଚ କପା ପତ୍ରର ରସ ତା ସହିତ ମିଶାଇ କ୍ଷୀର ଅଧିକ ହୋଇଥାଏ, ମିଶାଇଲେ କ୍ଷୀର ଦିଏ। ରୋଷେଇ ଘରେ କେବେ ବି ନୀଳ ରଙ୍ଗ କିମ୍ବା କଳା ରଙ୍ଗ ରଖନ୍ତୁ ନାହିଁ। ରୋଷେଇ ଘରେ କେବେ ବି ନୀଳ ନାଲି ରଖିବେନି। ଘରେ ଅଭାବ ଲାଗି ରହିଥିଲେ ଛୋଟ ପିତ୍ତଳ ଢାଳରେ ଏକ କଏନ୍ ଭର୍ତ୍ତି କରି ପଶ୍ଚିମ ପଟରେ ରଖନ୍ତୁ। ଭୋଜନ କରିବା ସମୟରେ ଗୋଡ଼ରେ ହାତ ରଖନ୍ତୁ ନାହିଁ କିମ୍ବା ମୁଣ୍ଡରେ ଟୋପି କିମ୍ବା ଗାମୁଛା ଭିଡ଼ନ୍ତୁ ନାହିଁ। ମାନସିକ ଅଶାନ୍ତି ରହୁଥିଲେ ଯୋଡ଼ିଏ ବଂଶୀ ଛକ କରି ଘରେ ରଖନ୍ତୁ। ପିଲାଙ୍କୁ 1 ବର୍ଷ ହେବା ପର୍ଯ୍ୟନ୍ତ ତୁଳସୀ ରସ ସହିତ ମହୁ ଖାଇବାକୁ ଦେଲେ ପିଲାଙ୍କୁ ଥଣ୍ଡା ହୁଏ ନାହିଁ। ମୋଟା ଲୋକ ପତଳା ହେବା ପାଇଁ ହେଲେ କୋଳଥ ଡାଲି 3 ମାସ ଖାଆନ୍ତୁ। କଣ୍ଠ ସୁମଧୁର କରିବା ପାଇଁ ହେଲେ ଶୁଣ୍ଠି ଖଣ୍ଡେ କଳରେ ଜାକନ୍ତୁ। ସକାଳୁ ଉଠି କୁଳୁକୁଳୁ ପାଣି ଆଖିରେ ମାରିଲେ ଆଖି ରୋଗ ଦୂର ହୁଏ। ଦୁଦ୍ରା ପତ୍ର ରସକୁ ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୁଏ। ଆକାଶରେ ଇନ୍ଦ୍ରଧନୁ ଦେଖିଲେ କାହାକୁ କୁହନ୍ତୁ ନାହିଁ, କହିଲେ ଏହା ଅମଙ୍ଗଳ ହୋଇଥାଏ। ଛୋଟ ପିଲା ଚମକୁଥିଲେ ଘୋଡ଼ା ବାଳ ବେକରେ ବାନ୍ଧି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।